ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ ଘରକୁ ଗଲି ଆଉ ମାମା କହିଲେ, ରୁଟି ଦି ଚାରିଟା ଅଛି ଝିଅ, ଗଲୁ ଗଲୁ, କ'ଣ ଟିକେ ବନେଇ ଦେବୁ। ମାମାଙ୍କ ପାଟିରୁ କଥା ନ ସରୁଣୁ ମୁଁ ଏପଟେ ପିଆଜ ପକେଇ ଟିକେ ଭାଜି ନେଲି। ସିମଲା ମିର୍ଚି, ଗାଜର, ପନିର ଆଉ ଟମାଟୋକୁ ଆଡ୍ କରିଦେଲି। ଟିକେ ଭାଜି ସାରିଲା ପରେ ମୋର ସିକ୍ରେଟ ମସଲାକୁ ଆଡ୍ କଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଅଳ୍ପ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ସେଇଥିରେ ମୁଁ ଆଡ୍ କରିଦେଲି ଟମାଟୋ ସସ୍କୁ, ଚିଲି ସସ୍କୁ। ପୁଣି ଫ୍ରାଏ କରିକି କ'ଣ ଗୋଟେ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେଲି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଆପଣମାନେ ଯଦି ଥରେ ଏଇ ରେସିପି ଖାଇବେ, ମୁଁ ଦାବାର ସହିତ କହିପାରୁଛି, ସେକେଣ୍ଡ ଟାଇମ୍ ଆପଣ କେବେ ହୋଟେଲ ଯିବେନି। ଘରେ ହିଁ ଏମିତି ଟେଷ୍ଟି ଖାଇବା ବନେଇ ଖାଇଦେବେ। ପଇସା ସେଭ୍ ହେବ, ଟାଇମ୍ ସେଭ୍ ହେବ ଆଉ ହେଲ୍ଦି ବି ରହିବେ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ରୁଟି ନେଇ ମୁଁ ଏମିତି ଟିକେ ଟିକେ ସସ୍ ଲଗେଇଦେଲି। ଆପଣ ଚାହିଁଲେ ଏଠି ଚିଲି ସସ୍ ବି ଆଉ ଟିକେ ୟୁଜ୍ କରିପାରିବେ, କମ୍ ବେଶୀ ବି ୟୁଜ୍ କରିପାରିବେ। ତାପରେ ମୁଁ ଦେଖନ୍ତୁ, ଯେଉଁ ମସଲାକୁ ପ୍ରସ୍ତୁତ କରିଥିଲି, ତାକୁ ରୁଟି ଭିତରେ ଦେଇକି ଏମିତି ସେପ୍ ଦେଇଦେଲି। ଯଦି ଆପଣମାନେ ଚାହିଁବେ, ତାକୁ ଅଲଗା ସେପ୍ ବି ଦେଇପାରିବେ। ମୁଁ ପଟ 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 ଗୋଟେ ପରେ ଗୋଟେ ରୁଟି କରିଦେଇ ସବୁ ରଖିଦେଲି ଆରାମରେ ଥୋଇ, କାରଣ ମୁଁ ବହୁତ ଚାଲାକ। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ। ଦେଖନ୍ତୁ, ମାମା ଅଲରେଡ଼ି ତାୱା ବସେଇ ଦେଇଥିଲେ। ସେଥିରେ ମୁଁ ରୁଟି ସବୁକୁ ରଖିଦେଲି। ରଖି ସାରିଲା ପରେ ଟିକେ ବଟର ଦେଇଥିଲି। ଆପଣ ଯଦି ଚାହିଁବେ, ସେଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ଆପଣଙ୍କ ଇଚ୍ଛା। ତାପରେ ରୁଟି ସବୁକୁ ଏପଟ ସେପଟ କରୁ କରୁ ମାମା କହିଲେ, "ଜଲ୍ଦି ଜଲ୍ଦି କର, ଭୋକ ହେଲାଣି।" ମୁଁ କହିଲି, "ମାମା, 2 ମିନିଟ୍ ଦିଅ, ମୁଁ ସବୁ ସାରି ଦେଉଛି।" ତାପରେ ଦେଖନ୍ତୁ, ଏମିତି କରିକି ରେଡ଼ି ହେଇଗଲା ମୋର ଫଟାଫଟ ଚଟାପଟ ବାସି ରୁଟିର ଆରାମ ଜିନିଷ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ କହିଲି, "ମାମା, ମାମା, କୁଆଡ଼େ ଗଲ? ଜଲ୍ଦି ଆସ, ଖାଇବ।" ମାମା କହିଲେ, "ମୁଁ ପୁରା ବାହାରେ ବସିଛି।" ମୁଁ ଜଲ୍ଦି ଜଲ୍ଦି ପଳେଇଲି ତାଙ୍କ ପାଖକୁ। ଦେଖନ୍ତୁ, ଧରିକି ମାମା ସେପଟେ ଖାଇବାକୁ ବ୍ୟସ୍ତ। ମାମା କହିଲେ, "ପ୍ରଥମେ ମୁଁ ଖାଇସାରେ, ତାପରେ କହିବି କେମିତି ହେଇଛି।" ମୁଁ କହିଲି, "ଖାଅ।" ତାପରେ ଦେଖନ୍ତୁ, ମାମା ଖାଇସାରି କ'ଣ କହୁଛନ୍ତି। ବହୁତ ଟେଷ୍ଟି, ସବୁଦିନ ଖାଇବା। ଜୟ ଜଗନ୍ନାଥ।